କହିଲି, ମୁଁ କହିଲି, ଆଉ ଅନେଶପତ ରାଣୀ ତ ତୋତେ ସେମିତି ସେଇ ପ୍ରକାରର ମିଳିବେ ନାହିଁ, ତାହେଲେ ତୋ ଭଉଣୀକି ତୁ ନିଜେ ରଖିବାକୁ ପଡ଼ିବ। ତୋର ଯେତେଟା ଭଉଣୀ ଅଛନ୍ତି, ତୋ ଦଦା, ତୋ ଦଦାର ସ୍ତ୍ରୀ, ମାନେ ତୋ ଖୁଡ଼ି, ମାଉସୀ, ଝିଆରୀ ଆଉ ସେ ପିଇସି, ଏମାନଙ୍କୁ ସବୁ ଯାକୁ ମିଶେଇକି ତୋତେ ଅନେଶପତ ରାଣୀ କରିବାକୁ ପଡ଼ିବ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲ ଥିବେ ବୋଲି ମୋର ବିଶ୍ୱାସ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟରେ କହିବାକୁ ଯାଉଛି। କିନ୍ତୁ ସେ ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ସପୋର୍ଟ କରନ୍ତୁ। ବର୍ତ୍ତମାନ ମୁଁ ଏବେ ନୂଆ ଚ୍ୟାନେଲଟିକୁ କ୍ରିଏଟ୍ କରିଛି ଆଉ ଆପଣମାନଙ୍କର ସପୋର୍ଟ ଦ୍ୱାରା କିଛି ବି ହେଇପାରିବ। ବିଷୟଟି କହିବି, ବିଷୟଟି ଆପଣମାନେ ଶୁଣିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସି ଯାଇପାରେ। କିନ୍ତୁ ଏଇଟା ନିହାତି ନିହାତି ଜାଣିବା ଦରକାର ସାଙ୍ଗମାନେ, କାହିଁକି ନା ଆପଣ ସତର୍କ ହୋଇପାରିବେ ଆଉ ଆପଣମାନଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି, ଭାଇ ବନ୍ଧୁମାନଙ୍କୁ ମଧ୍ୟ ସତର୍କ କରିପାରିବେ। କଥା କ'ଣ କି, ମୋର ଜଣେ ସାଙ୍ଗ, ସେ ମୁସଲିମ ହେଇଗଲା। ସାଙ୍ଗମାନେ, ଆପଣଙ୍କୁ ସକ୍ ଲାଗିଲା ନା? ହଁ, ସେ ମୋର ଗୋଟେ ବହୁତ ଭଲ ସାଙ୍ଗ ଥିଲା, ସେ ମୁସଲିମ ହେଇଗଲା। କିନ୍ତୁ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି ଯେ ସେ କିପରି ହେଲା। କଥା କ'ଣ କି, ଦିନେ ମୁଁ ମାନେ ତାଙ୍କ ଗାଁକୁ ଯାଇଥିଲି। ଯିବା ସମୟରେ ମୁଁ ଦେଖିଲି ଯେ ତା ବାପାକୁ ସେ ଅଭଦ୍ରରେ ଗାଳି ଗୁଲଜ ଏପରି, ମାନେ ଆମର ସେ ଆମର ବାପା, ପିତା, ଆମର ଜନକ, କିନ୍ତୁ ଏତେ ଅପମାନଜନକ କଥା ସେ ଏଇ ପ୍ରକାରର କହିଲା। ମୋତେ ନିଜକୁ ବହୁତ ଖରାପ ଲାଗିଲା ସାଙ୍ଗମାନେ। କିନ୍ତୁ କଥା କ'ଣ କି, ବହୁତ ଖରାପ ଲାଗିଲା। ମୁଁ ତାକୁ ତାର ଗୋଟେ ଦିନ 2 ଦିନ ପରେ ତା ସହିତ ମୁଁ ପର୍ସନାଲି ମିଶିଲି। ମିଶିଲା ପରେ ତାକୁ ମୁଁ କହିଲି ଯେ ଆଚ୍ଛା, ମାନେ ତାକୁ ଏଇ ଷ୍ଟୋରି ବିଷୟରେ କିଛି କହିଲିନି, ତା ବାପା ମା ବିଷୟରେ, କାହିଁକି ଏମିତି କରୁଛୁ, କ'ଣ ନାହିଁ କ'ଣ ନାହିଁ। କିନ୍ତୁ ମୁଁ ତାକୁ ଗୋଟିଏ କଥା କହିଲି। ମୁଁ କହିଲି, ଦେଖେ ଭାଇ, ଆଉ ସଂସ୍କାର ନିହାତି ଜରୁରୀ। ଆଉ ସଂସ୍କାର ପାଇବାକୁ ହେଲେ ଆମର ରାମାୟଣ, ମହାଭାରତ, ଭାଗବତ ଗୀତା, ଅନ୍ୟ କିଛି ହିନ୍ଦୁ ଶାସ୍ତ୍ର ପାଠ କରିବା ନିହାତି ଜରୁରୀ। କିନ୍ତୁ ବେଳେବେଳେ ଆମର ହିନ୍ଦୁ ଶାସ୍ତ୍ର ଗୁଡ଼ିକୁ ପଢ଼ିବାକୁ ଚେଷ୍ଟା କରେ, ଆପଣମାନେ ଚକିତ ହୋଇଯିବେ, ବିଶ୍ୱାସ କରିପାରିବେ ନାହିଁ। ସେ ଏହି ପ୍ରକାରର ଉତ୍ତର ଦେଲା ଯେ ମୋର ପାଦ ତଳୁ ମାଟି ଖସିଗଲା। ଆପଣ ବି ଶୁଣିଲେ ମଧ୍ୟ ଆପଣଙ୍କର ପାଦ ତଳୁ ମଧ୍ୟ ମାଟି ଖସିଯିବ। ସେ କହିଲା ଯେ ହିନ୍ଦୁ ଧର୍ମଶାସ୍ତ୍ର ଯଦି ମୁଁ ପାଠ ନ କରିବି, ତାହେଲେ ମୁଁ ଏପରି ଅବିବାହିତ ହେଇଯିବି, ମୁଁ ସନ୍ନ୍ୟାସ ହେଇଯିବି। ମୁଁ ଭାବିଲି, ମୁଁ କହିଲି, କ'ଣ ହେଲା? ସେ କହିଲା ଯେ ହଁ, ମୁଁ ସନ୍ନ୍ୟାସ ହେଇଯିବି, କିନ୍ତୁ ମୁଁ ସନ୍ନ୍ୟାସୀ ହେବାକୁ ଚାହୁଁନି। ମୁଁ ଅନ୍ୟ ମାନେ ମୁଁ ଅନେଶପତ ରାଣୀର ରାଜା ହେବାକୁ ଚାହୁଁଛି। ଆପଣମାନେ ଚିନ୍ତା କରନ୍ତୁ ସାଙ୍ଗମାନେ, ସେ ଅନେଶପତ ରାଣୀର ରାଜା ହେବାକୁ ଚାହୁଁଛି। ଆଉ ଅନେଶପତର ରାଣୀର ରାଜା ହେବାକୁ ହେଲେ ତାକୁ ହିନ୍ଦୁ ଶାସ୍ତ୍ର ଛାଡ଼ିବାକୁ ପଡ଼ିବ। କିନ୍ତୁ ଏହା କେଉଁଥିରେ ଲେଖା ହେଇଛି? ତାକୁ ମୁଁ ପଚାରିଲି। ମୁଁ କହିଲି ଯେ ଏପରି କାହିଁକି ଏମିତି ତୋ ମାଇଣ୍ଡ ସେଟ୍ରେ ଆସିଲା ଯେ ମାନେ ହିନ୍ଦୁ ଶାସ୍ତ୍ର ପଢ଼ିଲେ ତୁ ସନ୍ନ୍ୟାସୀ ହେଇଯିବୁ? ସେ କହିଲା ଯେ ଯିଏ ହିନ୍ଦୁ ଶାସ୍ତ୍ର ପାଠ କରେ, ଯେ ରାମାୟଣ, ମହାଭାରତ, ଭାଗବତ ଗୀତା ପାଠ କରେ, ସେ ସନ୍ନ୍ୟାସୀ ହେଇଯାଏ। ଆଉ ମୁଁ ସନ୍ନ୍ୟାସୀ ହେବାକୁ ଚାହେଁ ନାହିଁ। ମୁଁ ଅନେଶପତ ରାଣୀର ରାଜା ହେବାକୁ ଚାହେଁ। ମୁଁ ଭାଇ, ମୋ ଜୀବନରେ ମୁଁ ଏସ୍ କରିକିରି ମାନେ ଯେତୁଟା ଯେତୁଟା ମୋର ଇଚ୍ଛା ହେବ, ସେତୁଟା ଝିଅକୁ ରଖିକିରି ମୁଁ ବଞ୍ଚିବାକୁ ଚାହେଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, କିନ୍ତୁ ଆମେ କ'ଣ କେବଳ ଖାଲି ଏମିତି ଉପଭୋଗ କରିବା ପାଇଁ, ଏ ଯେଉଁ ନାରୀ ମୋହ ମାୟାରେ ଖାଲି ରହିବା ପାଇଁ ଆମେ ଜନ୍ମ ହେଇଛନ୍ତି କି? ଆମ ଜୀବନର କିଛି ଲକ୍ଷ୍ୟ ଅଛି। ଆମେ ଜନ୍ମ ହେଇଛନ୍ତି କ'ଣ ପାଇଁ? ସମାଜ, ମାନେ ଆମର ମାନବିକତା ପ୍ରଦର୍ଶନ କରିବା ପାଇଁ ନା ସଂସାର ପ୍ରତି? କିନ୍ତୁ ଏହି କଥା କିଛି ମନୁଷ୍ୟ ଜାଣନ୍ତି ନାହିଁ। ସେ ଏହି ପ୍ରକାର କହିଲା ସାଙ୍ଗମାନେ, ମୁଁ ତ ନିଜେ କନଫ୍ୟୁଜ୍ ହେଇଗଲି। ଆଉ ସେ କ'ଣ କହିଲା, ମୁଁ ତା'ର କିଛି କଥାକୁ ବୁଝିପାରିଲି ନାହିଁ କି ଉତ୍ତର କିଛି ଦେଇପାରିଲି ନାହିଁ। ଯେ ଖାଲି ଏତିକି ତାକୁ ମୁଁ ପଚାରିଲି ମୁଁ, ଆଚ୍ଛା, ଏହି ଜ୍ଞାନ ତୋତେ ଦେଲା କିଏ? ସେ କହିଲା ଯେ କେରଳରେ ଆମେ ରହୁଥିବା ସମୟରେ ତିନୋଟି ମୁସଲିମ ଲୋକଙ୍କ ସହିତ ମୁଁ କାମ କରୁଥିଲି। ଆଉ ସେମାନଙ୍କ ସହିତ ମୁଁ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ କାମ କରୁଥିଲି। ଆଉ ସେଇ ମୁସଲିମ ଲୋକମାନେ ମୋତେ, ସେଇ ତିନି ଜଣ ମୋତେ କହିଛନ୍ତି, ସେମାନେ ଏହି ପ୍ରକାରର ତା'ର ମାଇଣ୍ଡ ୱାଶ୍ କରିଛନ୍ତି ଯେ ସେମାନେ କହିଛନ୍ତି ଯେ ହିନ୍ଦୁ ଧର୍ମ ଶାସ୍ତ୍ରରେ ଏପରି ଏମିତି କିଛି ବି ନୁହଁ। ହିନ୍ଦୁ ଶାସ୍ତ୍ରରେ ଏପରି କିଛି ବି ନୁହଁ ଯାହାକି ଆମ ଇସଲାମରେ ଅଛି। ହିନ୍ଦୁ ଶାସ୍ତ୍ରରେ କେବଳ ସନ୍ନ୍ୟାସ ହେବାର ଶିକ୍ଷା ଦିଆଯାଉଛି। ହିନ୍ଦୁ ଶାସ୍ତ୍ରରେ କେବଳ ମାନେ ଯିଏ ହିନ୍ଦୁ ଶାସ୍ତ୍ରକୁ ପାଠ କରିବ, ସେ ସନ୍ନ୍ୟାସୀ ହେଇଯିବ, ସିଏ ତା'ର ଜୀବନର ମାନେ ମଜା କିଛି ନେଇପାରିବ ନାହିଁ। କିନ୍ତୁ ଆମ ଇସଲାମ ଧର୍ମରେ, ଆମ ଇସଲାମ ସମାଜରେ, ଆମ ଇସଲାମ ମଜହବରେ ଯାହା ଅଛି, ହିନ୍ଦୁ ଧର୍ମରେ ତାହା ନାହିଁ। ଆମେ ଚାହିଁଲେ ଚାରିରୁ ଅଧିକ ସ୍ତ୍ରୀ ରଖିପାରିବୁ। ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଚାରିରୁ ଅଧିକ ସ୍ତ୍ରୀ ରଖିବୁ। ଆଉ ଆମ ଇଚ୍ଛା ଅନୁଯାୟୀ ଆମେ ରଖିବୁ, ଆମ ଇଚ୍ଛା ଅନୁଯାୟୀ ଆମେ ତଲାକ ଦେଇକି ଛାଡ଼ିପାରିବୁ। ଆଉ ଆମ ଇଚ୍ଛା ଅନୁଯାୟୀ ଆମେ କିଛି ବି କରିପାରିବୁ, ମରିଲା ପରେ ମଧ୍ୟ ବାସ୍ତର ହୁର ସହିତ ଆମେ ସମ୍ବନ୍ଧ ରଖିପାରିବୁ। ଆଉ ତୁ ଚିନ୍ତା କରେ, ତୋର ହିନ୍ଦୁ ଧର୍ମରେ କ'ଣ ଅଛି, ତୋ ହିନ୍ଦୁ ଶାସ୍ତ୍ରରେ କ'ଣ ଅଛି? କେବଳ ସନ୍ନ୍ୟାସୀ ହେଇକିରି ଗେରୁଆ କପଡ଼ା ପିନ୍ଧିକିରି ହରି ହରି ନାମ ଜପୁଥିବୁ ନା? ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୋର ରକ୍ତ ଏତେ ଗରମ ହେଇଗଲା ଯେ କ'ଣ କରିବି, ନିଜକୁ କଣ୍ଟ୍ରୋଲ କରିକି ରଖିବାକୁ ପଡ଼ିଲା। ଆଉ ତାକୁ ମୁଁ ଖାଲି ଏତିକି କହିଲି, କିନ୍ତୁ ମାନେ ପ୍ରକୃତରେ ତୁ ମୁସଲିମ ନା ହିନ୍ଦୁ? ସେ କହିଲା, ଯାହା ଯେଉଁ ଯେଉଁ ମଜବରେ ମାନେ ଯେଉଁଥିରେ ମୋତେ ସୁଖ ମିଳେ, ମୁଁ ସେଥିରେ ଯାଏ। ଆଚ୍ଛା, ସୁଖ ଯଦି ଆପଣ ଭୋଗିଦେବେ, ଦୁଃଖ ଭୋଗିବ କିଏ? ଆମ ଜୀବନ, ଆମେ ଜନ୍ମ ହେଇଛନ୍ତି ସୁଖ ଦୁଃଖକୁ ସାଥିରେ ନେଇକି ଜନ୍ମ ହେଇଛନ୍ତି। ସୁଖ ଆମ ଜୀବନରେ ଅଛି, ଦୁଃଖ ବି ଆମ ଜୀବନରେ ଅଛି। ଆମେ ଯଦି ସୁଖକୁ ଭୋଗିଦେବା, ଦୁଃଖକୁ ଆମେ ତେଡ଼େଇ ଦେବା, ଦୁଃଖଟା ଯିବ କୁଆଡ଼େ? କିନ୍ତୁ ସେ ମୂର୍ଖ ବୁଝିପାରିଲାନି, ତାର ମାଇଣ୍ଡ ୱାଶ୍ କରାଯାଇଛି। କିନ୍ତୁ ତାକୁ ମୁଁ ଗୋଟିଏ କଥା କହିଲି। ମୁଁ କହିଲି, ଆଚ୍ଛା, ତୁ ମୁସଲିମ ହେବାକୁ ଚାହୁଁଛୁ କି? ସେ ଭାବି ସେ କହିଲା ଯେ ହଁ, ମୁଁ ତ ମାନେ ମୁସଲିମଟା ମାନେ ଇସଲାମ ଧର୍ମ ହିଁ ଭଲ। ସେ କହିଲା ଯେ ଇସଲାମ ଧର୍ମ ହିଁ ଭଲ, ଆଉ ଦେଖୁନୁ ସେଥିରେ କିଛି ବି ପାବନ୍ଦି ନାହିଁ, ତମେ ଯେତେଟା ବି ଝିଅ ରଖିପାର, ଯାହା ବି କରିପାର, କିଛି ବି କରିପାର, କିଛି ପାବନ୍ଦି ନାହିଁ। କିନ୍ତୁ ମୁଁ ଅନେଶପତ ରାଣୀର ରାଜା ହେବାକୁ ଚାହୁଁଛି, ମୁଁ ଅନେଶପତ ରାଣୀର ରାଜା ହେବି। ତାକୁ ମୁଁ ଖାଲି ଏତିକି କହିଲି। ମୁଁ କହିଲି, ଆଉ ଅନେଶପତ ରାଣୀ ତ ତୋତେ ସେମିତି ସେଇ ପ୍ରକାରର ମିଳିବେ ନାହିଁ, ତାହେଲେ ତୋ ଭଉଣୀକି ତୁ ନିଜେ ରଖିବାକୁ ପଡ଼ିବ। ତୋର ଯେତେଟା ଭଉଣୀ ଅଛନ୍ତି, ତୋ ଦଦା, ତୋ ଦଦାର ସ୍ତ୍ରୀ, ମାନେ ତୋ ଖୁଡ଼ି, ମାଉସୀ, ଝିଆରୀ ଆଉ ସେ ପିଇସି, ଏମାନଙ୍କୁ ସବୁ ଯାକୁ ମିଶେଇକି ତୋତେ ଅନେଶପତ ରାଣୀ କରିବାକୁ ପଡ଼ିବ। ସେ ମୁଁ ମୋତେ ଗୋଟେ ଏକ ଗୋଟେ ଅଲଗା ପ୍ରକାରର ନଜରରେ, ମାନେ ସେ ନିଜେ ଜାଣିପାରିଲାନି ଯେ ମୁଁ ତାକୁ କ'ଣ କହିଲି ବୋଲି। ମୋତେ ଏକ ପ୍ରଶ୍ନବାଚକ ଚିହ୍ନରେ ସେ ଏହି ପ୍ରକାରର ମୋତେ ଏମିତି ଦୃଷ୍ଟି ଦେଲା। ମୁଁ ଭାବିଲି ସେ ମୋର ଟିକେ କଥାଟା କାମ ଦେଲା, କିନ୍ତୁ ଭାଇମାନେ, ଆଉ ତାକୁ ତ ମୁଁ ମୋର ଯାହା ମୋର କର୍ତ୍ତବ୍ୟ, ଯେମିତି ଯାହା କହିବାର ଅଛି କହିଲି। କିନ୍ତୁ ଆଉ କ'ଣ ମୁଁ କହିଥାନ୍ତି ତାକୁ, କେଉଁ ପ୍ରକାର ଶିକ୍ଷା ଦେଇଥାନ୍ତି? ଆଉ ହୁଏତ ସିଏ କ'ଣ ସୁଧାରିବ, ମୋର ଏଇ କଥାକୁ ସେ କେତିକି ଗଭୀରତାରେ ନେବ, ସେଇଟା ମୁଁ ଜାଣିନି। କିନ୍ତୁ ଆପଣମାନେ କମେଣ୍ଟ କରି ଜଣାନ୍ତୁ, କୁହନ୍ତୁ ତାକୁ ମୁଁ କେଉଁ ପ୍ରକାରର ଇଏ କରିଦେବି। କିନ୍ତୁ ହୁଏତ ହେଇପାରେ ସେ ଇସଲାମକୁ ଚାଲି ଯାଇପାରେ। ମୁଁ ସେଇ ପ୍ରକାର ଚାହେଁନି। ଆମର ହିନ୍ଦୁ ଭାଇ, ଆମର ଧର୍ମକୁ, ଆମର ଶାସ୍ତ୍ରକୁ ସେ ଭୁଲ ବୁଝି ସାରିଛି, ତାଙ୍କର ମାଇଣ୍ଡ ୱାଶ୍ କରାଯାଇଛି। ଆଉ କ'ଣ କରିବା? ଆପଣମାନେ ତାର ଉପାୟ ବତାନ୍ତୁ, କମେଣ୍ଟରେ ଜଣାନ୍ତୁ ମୋତେ। ଆଉ କିଛି ବି ତାର ମାଇଣ୍ଡଟାକୁ ୱାଶ୍ କରିପାରିବି, ମାନେ ଯାହା ଧୋଇପାରିବି, ଯେଉଁ ମୁସଲିମ ମାନେ ତା ମୁଣ୍ଡରେ ପୁରେଇଛନ୍ତି। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି ଯେ ଏହି ପ୍ରକାରର ଲୋକମାନଙ୍କ ସହିତ ଆପଣଙ୍କର ଭାଇ, ବନ୍ଧୁ, କୁଟୁମ୍ବ, ଆପଣ ମଧ୍ୟ କେହି ବି ଦୂରେଇ ରୁହନ୍ତୁ। ଏମାନଙ୍କ ପାଖ, ଏମାନଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ, ବନ୍ଧୁତା ବାନ୍ଧନ୍ତୁ ନାହିଁ। ଯଦି ଭବିଷ୍ୟତ ମାନେ ଅତୀତରେ ଯଦି ଅଛି, କଟେଇ ଦିଅନ୍ତୁ, ଭବିଷ୍ୟତରେ ରଖନ୍ତୁ ନାହିଁ। ଆଉ ଏତିକି ହିଁ କହିବାକୁ ଚାହୁଁଛି। ସତ୍ୟ ସନାତନୀ କି ଜୟ।